ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରହିଛି ଗାଁ ଏବଂ ପଞ୍ଚାୟତ। ପ୍ରତ୍ୟେକ ସ୍ଥାନରେ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର ଖୋଜାପଲ୍ଲୀ ପଞ୍ଚାୟତ ଠାରେ ଏବଂ ଖୋଜାପଲ୍ଲୀ ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ କଥା ହେବା। କିଭଳି ରହିଛି ପଞ୍ଚାୟତ ନିର୍ବାଚନ ମାହୋଲ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ? ମୋ ନାଁ ଗୌରହରି ଭୂୟା, ମୁଁ ଆମ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ। କ'ଣ କହିବେ ଆପଣ? ମୁଁ 1992-2007 ତିନି ଥର ସିରିଏଲ ସରପଞ୍ଚ ଥିଲି। ଗତଥର ହରିଜନ ହେବାରୁ ସେଇଟା ମୋର ବାଦ ଥିଲା। ବର୍ତ୍ତମାନ ମୁଁ ରନିଂ ସରପଞ୍ଚ, ମୋ ସ୍ତ୍ରୀ ଅଛି, ଆଗାମୀ ନିର୍ବାଚନରେ ବି ପ୍ରାର୍ଥୀ ହୋଇଛନ୍ତି। ମୋର ଇଚ୍ଛା ନଥିଲା, କିନ୍ତୁ ଆମ ପଞ୍ଚାୟତର ଜନସାଧାରଣ ମୋତେ ପୁନର୍ବାର ଅନୁରୋଧ କଲେ ଯେ ଆପଣ ପୁଣି ଠିଆ ହୁଅନ୍ତୁ। ତେଣୁ ମୁଁ ପୁଣି 22 ଇଲେକ୍ସନକୁ ପ୍ରାର୍ଥୀ ହୋଇଛି। ଗତଥର ବି ଆପଣ ସରପଞ୍ଚ ଭାବେ ଥିଲେ, ବର୍ତ୍ତମାନ ମଧ୍ୟ ସରପଞ୍ଚ ଭାବେ ନିର୍ବାଚନ ମଇଦାନକୁ ଆସିଛନ୍ତି। କ'ଣ କ'ଣ ବିକାଶ କରିଛନ୍ତି ଏବଂ ଲୋକମାନେ କିଭଳି ଭାବେ ଗ୍ରହଣ କରୁଛନ୍ତି? ମୋର ଏଇ ପିରିୟଡ଼ରେ ବହୁତ ଉନ୍ନତିମୂଳକ କାମ କରିଛୁ। ବହୁତ ଗରିବ ଲୋକ ବାଦ ଥିଲେ ରେସନ କାର୍ଡ଼ରୁ, ତାଙ୍କୁ ରେସନ କାର୍ଡ଼ ଦେଇଛୁ। ଆଉ କହିବାକୁ ଗଲେ ଆମ ପଞ୍ଚାୟତରେ ମାତ୍ର 100 କାର୍ଡ଼ ହେଲେ ଯଥେଷ୍ଟ ହେବ। ଯେଉଁମାନଙ୍କର RCC ବା ଅନ୍ୟାନ୍ୟ ଇଏରେ ରହିକି ପେଣ୍ଡିଂ ହେଇକି ଅଛି, ସରକାରଙ୍କର ଯେଉଁ ନୀତିନିୟମ ଅଛି ସେଥିରେ ସେମାନେ ବାଦ ପଡ଼ି ଅଛନ୍ତି। ଆମେ ଶତଚେଷ୍ଟା କରୁଛୁ। ଆଉ ମୋ ପଞ୍ଚାୟତରେ ମାତ୍ର 30 କାର୍ଡ଼ ହେଲେ ମୋ ପଞ୍ଚାୟତର ଖୋଜାପଲ୍ଲୀ ଗ୍ରାମରେ ସମ୍ପୂର୍ଣ୍ଣ 100% ପାଇବେ। ଦେଓଗାଁ ଗ୍ରାମରେ ଆଉ 60 ରେସନ କାର୍ଡ଼ ହେଲେ ଦେଓଗାଁ ଗାଁ ସମ୍ପୂର୍ଣ୍ଣ ହେବ। ବାହାଲପଲ୍ଲୀ ଗାଁରେ ଆଉ 17 କାର୍ଡ଼ ହେଲେ ସମ୍ପୂର୍ଣ୍ଣ ହେବ ବାହାଲପଲ୍ଲୀ ଗାଁ। ଖଇରପଲ୍ଲୀରେ ଆଉ 7 କାର୍ଡ଼ ହେଲେ ଖଇରପଲ୍ଲୀ ବି ସମ୍ପୂର୍ଣ୍ଣ ହେବ। ତେଣୁ ମୁଁ ଆଶା ରଖିଛି, ଆଉ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିଛି। ମୋର ଆଶା ଅଛି ଆମର ପ୍ରିୟ ବିଧାୟିକା ଜଣେ ଉଚ୍ଚ ଶିକ୍ଷିତା, ସେ ମୋର ଅନୁରୋଧ ରକ୍ଷା କରି ମୋତେ ଆଉ କିଛି ସହାୟକ କରିବେ ବୋଲି ମୁଁ ଆଶା ରଖିଛି। ଆଉ ଆଗାମୀ ଦିନରେ ଏ ଯେଉଁ ଅଧୁରା ଅଛି ଏସବୁ କାମ ସମ୍ପୂର୍ଣ୍ଣ ହେବ ମୁଁ ନିଶ୍ଚିତ। ବିକାଶ ଯଦି କହିବା ସାମୂହିକ କାର୍ଯ୍ୟ କଥା କହିବି, 2002 ମୁଁ ଦେଓଗାଁ ପ୍ରଥମେ ଆରମ୍ଭ କଲି ପାନୀୟ ଜଳ। ସେତେବେଳେ 10% ଡିପୋଜିଟ୍ ଥିଲା, ବହୁ କଷ୍ଟରେ ସେ ପ୍ରୋଜେକ୍ଟଟାକୁ ଟେକ୍ଅପ୍ କରିଥିଲି। ଏ ଭିତରେ ଏ ଯେଉଁ ଗ୍ୟାପ୍ ରହିଲା ସେ ଭିତରେ ସେମାନେ କିଛି ତା'ର ଠିକ୍ସେ ପରିଚାଳନା କଲେ ନାହିଁ, ତା'ର ବିଲ୍ ଡିପୋଜିଟ୍ କଲେ ନାହିଁ। ଆମ ଦେଓଗାଁ ରାଧାକୃଷ୍ଣ ହାଇସ୍କୁଲ ବହୁତ ଅବହେଳିତ ଥିଲା, ଏବେ କମ୍ପାଉଣ୍ଡ ୱାଲ୍ ନଥିଲା, ତାକୁ ସମ୍ପୂର୍ଣ୍ଣ କମ୍ପାଉଣ୍ଡ ୱାଲ୍ କଲୁ, ଫେଭର କଲୁ, ତା'ର ଲାଟ୍ରିନ୍ର ବ୍ୟବସ୍ଥା କରିଛୁ, ସମ୍ପୂର୍ଣ୍ଣ ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା କରିଛୁ, ଆଉ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ହେଇଛି। ମୁଁ କଲେକ୍ଟର ମହୋଦୟଙ୍କୁ, PD ମହୋଦୟଙ୍କୁ ଯାଇ ମିଶିଲି। ଆମର ନଥିଲା, ଆମ ଦେଓଗାଁ ହାଇସ୍କୁଲ ବାଦ ପଡ଼ିଥିଲା, ପୁଣି ଯାଇ ମୁଁ PD କଲେକ୍ଟରଙ୍କୁ ଯୋଗାଯୋଗ କରିବାରୁ ଆମ ସ୍କୁଲଟି ସେକେଣ୍ଡ ଲିଷ୍ଟରେ ହେଲା, ଯୋଡ଼ା ହେଲା, ଯୋଡ଼ା ହେଇ ବର୍ତ୍ତମାନ ଅତି ସ୍ପିଡ଼ରେ କାମ ଚାଲିଛି, ଆଉ ସେ କାମ ଯଥାଶୀଘ୍ର ସରିବାକୁ ଯାଉଛି। ମୁଁ 100% ବିଜୟ ପାଇଁ ଆଶାବାଦୀ, ଯେହେତୁ ମୋତେ ଲୋକ ଶହ ଶହ ସମ୍ମାନ ଦିଅନ୍ତି, ମୁଁ ଲୋକଙ୍କୁ ବି ସମ୍ମାନ ଦିଏ। ଆଉ ସମ୍ମାନ କେମିତି ଦିଆଯାଏ, ସମ୍ମାନ କେମିତି ପାଇବାର ମାଧ୍ୟମ ସେଇଟା ମୁଁ ଭଲ ଭାବେ ଜାଣେ। ମୁଁ ବର୍ତ୍ତମାନ 4ର୍ଥ ଥର ହୋଇ 5ମ ଥରକୁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛି। ତେଣୁ ମୁଁ ଆଶାବାଦୀ ମୋ ପଞ୍ଚାୟତର ସର୍ବସାଧାରଣ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ, ଆଉ ଆଗାମୀ ଦିନରେ ତାଙ୍କର ଯାହା ଅଛି ବାକିଆ କାମ ମୁଁ ସବୁ ସମ୍ପୂର୍ଣ୍ଣ କରିବି। ମୋର ପ୍ରିୟ ବିଧାୟିକା ମୋତେ କଥା ଦେଇଛନ୍ତି, ଆଉ ସେମାନେ ତୁମକୁ ଯେଉଁଠି ଯାହା ଆବଶ୍ୟକ ପଡ଼ିବ ମୋ ସହ ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ତେଣୁ ଆମର ଦେଓଗାଁର ବର୍ତ୍ତମାନ ମୋ ନୂଆ ସାହିର ଶ୍ମଶାନ କରିଛି, ହାଇସ୍କୁଲର ଖେଳ ପଡ଼ିଆ ସମ୍ପୂର୍ଣ୍ଣ ହେଇନି ଆଉ ଅଧା ଅଛି, ଆଉ ରୋଡ଼ ରାସ୍ତା ହେଇଛି। ଖୋଜାପଲ୍ଲୀର କୋଠଘର ଠାରୁ PW ରୋଡ଼ ରାସ୍ତା ସମ୍ପୂର୍ଣ୍ଣ ହେଇଛି, ନୂଆ ବନ୍ଧ ପୁନରୁଦ୍ଧାର ହୋଇକରି ଗାର୍ଡ଼ ୱାଲ୍ ହେଇଛି, ଅଙ୍ଗନବାଡ଼ି ହେଇଛି, ବଡ଼ ବନ୍ଧ ଫେଭର ପଡ଼ିଛି, ଆମର ବିୟୁଟି ଭିସନ କରାହେଇଛି ବଡ଼ ବନ୍ଧ ଟୋଟାଲ ଚାରିପାଖେ। ଏହିପରି ଆମେ ପ୍ରାୟ ଖୋଜାପଲ୍ଲୀର ସବୁ କାମ ସାରିଛୁ।
ବର୍ତ୍ତମାନ ଯେଉଁ କିଛି ବେନିଫିସରୀ ମୋର ବାକି ଅଛନ୍ତି ଇନ୍ଦିରାବାସରୁ ବଞ୍ଚିତ ଅଛନ୍ତି 131 ଜଣ ବର୍ତ୍ତମାନ ଆମର ଲିଷ୍ଟ ଆଉଟ୍ ହୋଇଛନ୍ତି। ସେମାନଙ୍କ ଖାତାକୁ ବି 5000 ଲେଖେ ଦେବା ପାଇଁ ସବୁ ବ୍ୟବସ୍ଥା ହୋଇଛି ଆଉ ସେମାନେ ଯଥାଶୀଘ୍ର ଏଇ ଫେବୃଆରୀ ମାସ ଭିତରେ ସେମାନେ 5000 ଲେଖେ ପାଇବେ। ତେଣୁ କେହି କ'ଣ କହିବେ ନ କହିବେ ସେ ତ ଅଲଗା କଥା। ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା ମୁଁ ନିର୍ବାଚନ ଏ ପଞ୍ଚାୟତ ହେଲାଠୁ ଯେତେ ନିର୍ବାଚନ ଲଢ଼ିଛି ସବୁବେଳେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛି ଆଉ ସବୁବେଳେ ବିପୁଳ ଭୋଟରେ ମୁଁ ଜୟଲାଭ କରିଛି। ଆପଣଙ୍କ ଗାଁ ବାହାଲପଲ୍ଲୀ ପଞ୍ଚାୟତ ଖୋଜାପଲ୍ଲୀ। ଆପଣ କ'ଣ କହିବେ କିଭଳି ଭାବେ ନିର୍ବାଚନ ମାହୋଲ ରହିଛି ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି ଯେହେତୁ ଆପଣଙ୍କ ପଞ୍ଚାୟତରେ ଆମେ ଶୁଣିବାକୁ ପାଇଲୁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି? ଗୌରବ ହରି ଭୂୟାନ୍ତ ପାଞ୍ଚଥର ନାଇଁ ନିର୍ବାଚନ ମଣ୍ଡଳ ଜିତି ଠିଆ ହୋଇଛନ୍ତି, ଏଥର ପାଞ୍ଚଥର ଚାରିଥର ଜିତିଛନ୍ତି। ଆମେ ଖୋଜାପଲ୍ଲୀ ପଞ୍ଚାୟତ ନିର୍ବାଚନ ବୃନ୍ଦ ସମସ୍ତେ ଆମେ ଚାହୁଁଛୁ ଯେ ଆଉ ଥରେ ଗୌରବ ହରି ଭୂୟାଁ ଆଗାମୀ ଇଲେକ୍ସନରେ ବିଜୟ ହୁଅନ୍ତୁ। ଆପଣଙ୍କ ମତରେ ସେ ଭଲ କାମ କରୁଛନ୍ତି? ବହୁତ ଭଲ କାମ କରୁଛନ୍ତି। ଆମର ଏ ମନ୍ଦିର କାମ କଲେ, ପାଣି ଆମର ବହୁତ ପାହାଡ଼ ଅଞ୍ଚଳ ପାଣି ଆସିଲା, ପାଣି ଆସିଲା ସେଠି ସ୍କୁଲ କଲେ, ପାଠ ପଢ଼ିବା ପିଲାମାନେ ବହୁତ ଅସୁବିଧା ଥିଲା କରୋନା ସମୟରେ ମଧ୍ୟ ବହୁତ କରୋନା ସମୟରେ ବହୁତ ମଧ୍ୟ ଆମେ 3 ମାସ ହନ୍ତସନ୍ତ ହୋଇଯାଇଥିଲୁ। କରୋନା ସମୟରେ ବହୁତ ଆମ ପଞ୍ଚାୟତରେ ବହୁତ ସାହାଯ୍ୟ କଲେ, ଆମେ ବିଦେଶରେ ଥିଲୁ ଆସି ବହୁତ ପାଖରେ ଠିଆ ହେଲେ, ସବୁକିଛି ପଇସାପତ୍ର ଦେଲେ, କପଡ଼ାପତ୍ର ଦେଲେ, ସବୁକିଛି ଦେଲେ, ବହୁତ ସାହାଯ୍ୟ କଲୁ ସାହାଯ୍ୟ କଲେ। କିନ୍ତୁ ଆଉ ଥରେ ବିଜୟ ହେବେ ବୋଲି ଆମର ଭାବପୂର୍ଣ୍ଣ ଆଶା। ଆମେ ତାକେ ମନା କରୁଥିଲେ, ଗୌରବ ଭୂୟାଁ ମନା କରୁଥିଲେ, ଆମେ ପଞ୍ଚାୟତ ବୃନ୍ଦ ସମସ୍ତେ ଗୌରବ ଭୂୟାଁଙ୍କୁ ସମସ୍ତେ ଜୋର ଜବରଦସ୍ତି ଆଉ ଥରେ ଠିଆ ହେଇ ବିଜୟ ଲାଭ କରନ୍ତୁ। କୁଶ ରାଉତ ବାହାର ବୋଲି ଖୋଜାପଲ୍ଲୀ ପଞ୍ଚାୟତ। କ'ଣ କହିବେ ପଞ୍ଚାୟତ ନିର୍ବାଚନ ଯେତେବେଳେ ଚାଲିଛି ଆପଣ କିଭଳି ପ୍ରାର୍ଥୀକୁ ଚୟନ କରୁଛନ୍ତି, କାହାକୁ ସପକ୍ଷ କରୁଛନ୍ତି, ଆପଣଙ୍କର ଓପିନିଅନ୍ କ'ଣ ଅଛି? ଆଜ୍ଞା, ଆମର ଚୟନ ହେଉଛି ଇନ୍ଦିରା ମ୍ୟାଡ଼ାମ ଗୌରହରି ଭୂୟାଁ, ଯେହେତୁକି ସେ 5-5 ଥର ସରପଞ୍ଚ ହେଇ ଆସିଛନ୍ତି ଆଉ ଜଣେ 5 ଥର ସରପଞ୍ଚକୁ ହେବାର ଉଦ୍ଦେଶ୍ୟ ରହିଛି। କିମ୍ବା କେବଳ ଜଣେ ଭଲ ହେଇଥିଲେ ହିଁ 5-5 ଥର ଜଣକୁ ସମର୍ଥନ ଖୋଜିବା। ଆଉ ଭୂୟାଁ ବାବୁଙ୍କୁ ଆମେ ଯାହା ବି ଆଶା କରିଥିଲୁ ଆମ ଆଶା ଠାରୁ କିଛି ଅଧିକ କରିଛନ୍ତି ଆମ ପଞ୍ଚାୟତ ପାଇଁ। 4 ଖଣ୍ଡ ଗ୍ରାମରେ ଭୂୟାଁ ବାବୁ ବହୁତ ଭଲ କାମ କରିଛନ୍ତି। ବାହାଲପଲ୍ଲୀ ଗ୍ରାମରେ ଯେହେତୁ ମନ୍ଦିର ଖଣ୍ଡେ ନଥିଲା, ମନ୍ଦିର ନୂତନ ମନ୍ଦିର ଖଣ୍ଡେ ଦେଲେ। ଆଗରୁ ସ୍କୁଲ ଥିଲା, ତଥାପି ସ୍କୁଲର ବି ଭାଗ୍ୟ ଭୁକିକିରି ଥିଲା, କେବଳ 10 ବର୍ଷ ଶାସନରେ କିଛି ହେଲେ କଲେନି। ନ୍ୟୁ ସ୍କୁଲ ଖଣ୍ଡେ ନୂଆ ଜାଗା ଡୋନେଟ୍ କରାହେଲା, ଜାଗା ବି ପ୍ରାଇଭେଟ୍ ଜାଗା ଡୋନେଟ୍ କରାହେଲା, ନୂଆ ସ୍କୁଲ ଖଣ୍ଡେ ବି ଗାଁର ପୂର୍ବ ଭାଗରେ ଆମେ ସ୍ଥାପନା କରିଛୁ। ଆଉ ଯେହେତୁ କି ଭୂୟାଁ ବାବୁ କହିଲେ ଏଥର ଇଲେକ୍ସନରେ ଆମେ ଛିଡ଼ା ହେବୁନୁ, ଇନ୍ଦିରା ମ୍ୟାଡ଼ାମଙ୍କୁ ଭୂୟାଁ ବାବୁକୁ ଆଉ କହିକିନି ଲତିକା ମ୍ୟାଡ଼ାମଙ୍କୁ ବି ବହୁତ ରିକ୍ୱେଷ୍ଟ କରିକିରି ତାଙ୍କୁ ଜୋର ଜବରଦସ୍ତ ଆମେ ଛିଡ଼ା କରିଛୁ। କେବଳ ଆମର ଚୟନରେ ଛିଡ଼ା ହୋଇଛନ୍ତି। ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କୌଣସି 100% ଜିଣି 100%, ଯେହେତୁ କି ଆମର ବିକାଶ ଦରକାର। ଆମର ଭବିଷ୍ୟତ ହେଉଛି ଆମ ଛୁଆ, ଆମ ଛୁଆଙ୍କର ଭବିଷ୍ୟତ ହେଉଛି ଆମ ଏଜୁକେସନ୍। ଏଜୁକେସନ୍ ଆମ ଗାଁରେ ଯେହେତୁ କି ଗାଁ ଡେଭଲପମେଣ୍ଟ ନାଇଁ, ଜିରୋ ଅଛି। ଏବେ 5 ବର୍ଷରେ କିଛିଟା ଗୋଟେ 10% ଡେଭଲପମେଣ୍ଟ ହୋଇଛି, ଆଉ ଯାହାକି 90% ଏ 5 ବର୍ଷରେ ଆମେ ଆଶା କରୁଛୁ କି ସମ୍ପୂର୍ଣ୍ଣ ହୋଇପାରିବ। ଓକେ, ବର୍ତ୍ତମାନ ଆମେ ରହିଛୁ କବି ସୂର୍ଯ୍ୟନଗର ବ୍ଲକର ଖୋଜାପଲ୍ଲୀ ପଞ୍ଚାୟତର, ଯିଏ ସରପଞ୍ଚ ରହିଛନ୍ତି ଇନ୍ଦିରା କୁମାରୀ ଭୂୟାଁ, ଏବଂ ସେ ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଲୋକଙ୍କର ଅନୁରୋଧ କ୍ରମେ। ତାଙ୍କ ସହିତ ଅଧିକ କଥା ହେବା। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଇନ୍ଦିରା କୁମାରୀ ଭୂୟାଁ, ଖୋଜାପଲ୍ଲୀ ଗ୍ରାମ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଅଟେ। ଚଳିତ ନିର୍ବାଚନରେ ଲୋକଙ୍କ ଅନୁରୋଧ ଅନୁସାରେ ମୁଁ ପୁଣି ଥରେ ନିର୍ବାଚନ ଲଢ଼ୁଛି। ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ, ଲୋକଙ୍କ ଆଶୀର୍ବାଦ ଆମ ସହ ରହିଛି। ପୁଣି ଥରେ ଜିତି ଏ ପଞ୍ଚାୟତରେ ବିକାଶ ଧାରାକୁ ଆଗେଇ ନେବାକୁ ଇଚ୍ଛା ରଖିଛି। ମୋର ଚିହ୍ନ ଖୋଲା ବହି ଚିହ୍ନ, ପଞ୍ଚାୟତବାସୀକୁ ଅନୁରୋଧ କରୁଛି ଖୋଲା ବହି ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏହି ଯୋଜନା ଧରି ଗୋଟିଏ ପରିବାରକୁ ଲୋକେ ଆସ୍ଥା ପ୍ରକଟ କରିଛନ୍ତି, ଏବଂ ଲୋକଙ୍କର କହିବା କଥା ହେଲା ଯେ ଯିଏ ସରପଞ୍ଚ ଦୀର୍ଘ 4 ଯୋଜନା ଧରି ରହୁଛନ୍ତି ସେ ଲୋକଙ୍କର ବିକାଶମୂଳକ କାମରେ ନିଜକୁ ସାମିଲ କରିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି। ଏବଂ ଏଥର ଯଦିଓ ମହିଳା ସଂରକ୍ଷଣ ରହିଛି ଖୋଜାପଲ୍ଲୀ ପଞ୍ଚାୟତ କବି ସୂର୍ଯ୍ୟନଗର ବ୍ଲକର, ଏବଂ ସିଏ ନିଜ ସ୍ତ୍ରୀଙ୍କୁ ମଇଦାନରେ ଓହ୍ଲାଇଛନ୍ତି ଏବଂ ଆଶା ରଖିଛନ୍ତି, ଯେହେତୁ ଦୀର୍ଘ 4 ଯୋଜନା ଧରି ଅର୍ଥାତ 20-25 ବର୍ଷ ଧରି ଲୋକଙ୍କ ସହିତ ସିଏ ଅଛନ୍ତି, ଏବଂ ଲୋକେ ତାଙ୍କୁ ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ସେ ନିଶ୍ଚୟ ବିଜୟୀ ହେବେ। ଏବେ ଦେଖିବାକୁ ବାକି ରହିଲା କବି ସୂର୍ଯ୍ୟନଗର ବ୍ଲକ ଖୋଜାପଲ୍ଲୀ ସରପଞ୍ଚ ପଦବୀ କିଏ ଅକ୍ତିଆର କରୁଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।